ହ୍ୟାଲୋ ଭିଉଅର୍ସ, ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ଶୁଭେଚ୍ଛା ଓ ଶୁଭକାମନା। ଆଜି ହେଉଛି କାର୍ତ୍ତିକ ମାସର ଶେଷ ଦିନ। ତେଣୁ ଆମେ ଦୁଇ ଜଣ ସକାଳୁ ସକାଳୁ ରେଡ଼ି ହୋଇ ଏତେ କୁହୁଡ଼ି ପାଗରେ ବାହାରି ଗଲୁ ଡଙ୍ଗା ଭସିବା ପାଇଁ। ରାସ୍ତାରେ ଗଲାବେଳେ ଚାରିଆଡ଼େ କୁହୁଡ଼ି। ଦେଖନ୍ତୁ, କେତେ ଲୋକ ସକାଳୁ ଭିଡ଼ ହୋଇଗଲେଣି ଆଉ ସମସ୍ତଙ୍କ ପାଟିରୁ ଶୁଭା ଯାଉଥିଲା, "ଆକା ମା ଭୋଇ, ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର।" ଆମେ ମଧ୍ୟ ଟିକେ ଧର୍ମ ପାଇବା ପାଇଁ ଆମେ ଦୁଇ ଜଣ ଡଙ୍ଗା ଭସେଇ ସକାଳୁ ସକାଳୁ ସୂର୍ଯ୍ୟଦେବଙ୍କୁ ପୂଜା କରି ବାହାରି ଗଲୁ ଶ୍ରୀ ଜଗନ୍ନାଥ ମନ୍ଦିର। ସେଠାରେ ମଧ୍ୟ ବହୁତ ଲୋକ ଭିଡ଼ ଆଜି। ଆମେ ଯିବା ସମୟରେ ସବୁ ଲୋକ ମନ୍ଦିରରୁ ଫେରୁଥିଲେ। ଟିକେ ଡେରି ହୋଇଯାଇଥିଲା ଆମର। ମନ୍ଦିରଟି ଆଜି ଖୁବ୍ ସୁନ୍ଦର ସଜା ହୋଇଥିଲା। ଲୋକମାନେ ଚାରିଆଡ଼େ ବୁଲି ବୁଲି ନିଜର ଫଟୋ ଏବଂ ଭିଡ଼ିଓ ମଧ୍ୟ ନେଉଥିଲେ। ମନ୍ଦିରକୁ ଚାରିଆଡ଼େ ଫୁଲରେ ସଜା ହୋଇଥିଲା। ଦେଖିବାକୁ ଖୁବ୍ ଭଲ ଲାଗୁଥିଲା ଏ ଦୃଶ୍ୟ। ଆପଣମାନେ ବି ଆଜି ଆସନ୍ତୁ କୋରାପୁଟର ଶ୍ରୀ ଜଗନ୍ନାଥ ମନ୍ଦିରକୁ, ଯାହାକୁ କି ଶାବର ଶ୍ରୀକ୍ଷେତ୍ର ବୋଲି କୁହାଯାଏ। ଦେଖିବାକୁ ଏ ନେତଟି ଫରଫର ହୋଇ ଉଡ଼ୁଥିଲା। ହଠାତ୍ ଆଖି ପଡ଼ିଲା, ନେତଟି ଚେଞ୍ଜ ହେଉଥିଲା ଆଜି। ଦେଖନ୍ତୁ, ଏତେ ସୁନ୍ଦର ଦୃଶ୍ୟ ଦେଖି ମୋ ହଜବେଣ୍ଡ କହିଲେ, ଏତେ ସୁନ୍ଦର ସକାଳୁ ସକାଳୁ ସୂର୍ଯ୍ୟୋଦୟ ସହିତ ନେତଟି ବନ୍ଧା ଦୃଶ୍ୟ ଦେଖି ଆଜି ମନ ମୋହିତ ହୋଇଗଲା। ତାପରେ ଚାରିଆଡ଼େ ଲୋକଙ୍କର "ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ" ରେ ମନ୍ଦିରଟି ଗୁଞ୍ଜରିତ ହେଉଥିଲା। ମୁଁ ମଧ୍ୟ ଦୀପ ଲଗାଇ ଠାକୁରଙ୍କୁ ମୋର ମନସ୍କାମନା ମାଗିଥିଲି। ତାପରେ ଆମେ ଦୁଇ ଜଣ ବାହାରିଗଲୁ ଜଗା ଦର୍ଶନ ପାଇଁ ଓ ସେଠାରେ ଚାଲିଥିଲା ହରେ କୃଷ୍ଣ ହରେ ରାମ କୀର୍ତ୍ତନ, ଯାହାକୁ ଶୁଣି ମନ ପ୍ରଫୁଲ୍ଲିତ ହେଉଥିଲା। ସାଙ୍ଗମାନେ, କାର୍ତ୍ତିକ ମାସ ତ ସରିଗଲା, ପୁଣି କାଲିଠୁ ଆରମ୍ଭ ହୋଇଯିବ ମାର୍ଗଶିର ମାସ। ତେଣୁ ଆମେ ଦୁଇ ଜଣ ଠାକୁରଙ୍କୁ ଡାକିଲୁ, ଭଗବାନ, ଏମିତି ସବୁବେଳେ ରହିଥା ଆମ ସହିତ। ଜୟ ଜଗନ୍ନାଥ ସାଙ୍ଗମାନେ।